ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ କୋଣାର୍କ ଟୁ ପୁରୀ ରାସ୍ତା ମଝିରେ ଥିବା ମା ରାମଚଣ୍ଡୀଙ୍କ ପୀଠରେ। ତ ମା ପ୍ରଥମେ ମା ଏଠି ଚଣ୍ଡୀ ରୂପରେ ପୂଜା ପାଉଥିଲେ। ତ ରାମଚଣ୍ଡୀ କେମିତି ତାଙ୍କ ନାଁ ହେଲା, ତ ସେ କଥା ମୁଁ କହୁଛି। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେତେବେଳେ ମା ଚଣ୍ଡୀଙ୍କ ପାଖରେ ଚଣ୍ଡୀ ପାଠ କରି ବର ପାଇଥିଲେ, ଲଙ୍କା ଯିବାର ରାସ୍ତା ପାଇଥିଲେ ପ୍ରଭୁ ରାମଚନ୍ଦ୍ର। ତାପରେ ମାଆଙ୍କୁ ଖୁସି ହେଇ ରାମଚଣ୍ଡୀର ଆଖ୍ୟା ଦେଇଥିଲେ। ଏଠି ବହୁତ ବହୁତ ବଡ଼ ବଡ଼ କଥା ବି ଅଛି, ଯେମିତିକି ଏଠି କଳା ପାହାଡ଼ ଏଠି ଆସି ଫେରି ଯାଇଥିଲା। ତ କଳା ପାହାଡ଼ କିଏ ଯଦି ଜାଣିନାହାନ୍ତି, ମୁଁ କହୁଛି। ପ୍ରକୃତରେ ସେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ନାଁ ରାଜୀବ ଲୋଚନ ରୟ ଥିଲା ବା କଳାଚନ୍ଦ ରୟ। ତ ତାଙ୍କ ଷ୍ଟୋରିଟା ଏମିତି ଥିଲା କି କୋଣାର୍କ ମନ୍ଦିର ନଷ୍ଟ କରିବା ପରେ ଯେତେବେଳେ ମା ରାମଚଣ୍ଡୀଙ୍କ ମନ୍ଦିର ନଷ୍ଟ କରିବା ପାଇଁ ଆସିଥିଲେ, ମା ଜାଣିପାରିଥିଲେ ସବୁ କଥା। ତ ମା ନିଜେ ଚାକରାଣୀ ରୂପ ନେଇ କଳା ପାହାଡ଼କୁ ରୋକିଥିଲେ। ମନ୍ଦିର ଆଗରେ କହିଥିଲେ କି, "ରୁହ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି, ଥଣ୍ଡା ପାଣି ନେଇକି ଆସୁଛି, ତୁମେ ସେ ବାହାରେ ହିଁ ରୁହ।" ତ ଯେତେବେଳେ ମା ଆସିନଥିଲେ, ତ କଳା ପାହାଡ଼ ରାଗି ଯାଇଥିଲା। କହିଲା, ଚାକରାଣୀ କ'ଣ ପାଇଁ ଆସିଲେନି? ତ ସିଏ ମନ୍ଦିର ଭିତରେ ପ୍ରବେଶ କରିଥିଲା। ତ ଦେଖିଲା ବେଳେ ମନ୍ଦିରରେ ଭାବିଲା କେହି ନାହାନ୍ତି। ତାପରେ ସେ ଯାଇଥିଲା ନଈ ପାଖକୁ। ନଈ ପାଖକୁ ଦେଖିଲା ପରେ ମାଙ୍କୁ ଦେଖିଥିଲା ମୂର୍ତ୍ତି ଭାବରେ। ତ ସେଠି ମାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଠି ସେ ନ ଆଣି ନପାରି ଫେରି ଯାଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏଠି ଅଛି। ଯେଉଁ ବଟବୃକ୍ଷ ଆପଣମାନେ ଦେଖୁଛନ୍ତି, ସେ ବଟବୃକ୍ଷରେ ବି ବହୁତ ରହିଛି କଥା। ଏଠି ବଟବୃକ୍ଷରେ ଯଦି ଆପଣ ଏଇ ସାଲୁକନା ବାନ୍ଧୁଛନ୍ତି, ଆପଣଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେବ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ଆମେ ଯିବା ଭିତରକୁ। କହୁଛି। ତ ଭିତରକୁ ଗଲେ ଏମିତି ଗୋଟେ ବହୁତ ବଡ଼ ଘଣ୍ଟି ଥିବ ରାମେଶ୍ୱର ବାବାଙ୍କ ପାଖରେ। ଏଠି ବାବା ରାମେଶ୍ୱର ରୁହନ୍ତି। ତା ଆଗରେ ଗଲେ ଏଇଠି ବାବା ରାମେଶ୍ୱରଙ୍କର ବୃଷଭ ମୂର୍ତ୍ତି, ତାପରେ ମାଆଙ୍କର। ଭିତରକୁ ଯେ ବହୁତ ଭକ୍ତ ବି ଅଛନ୍ତି। ଆମେ ସନ୍ଧ୍ୟାବେଳେ ଟାଇମରେ ଆସିଥିଲୁ। ତ ସନ୍ଧ୍ୟାବେଳେ ଦେଖନ୍ତୁ, ଭକ୍ତଙ୍କର ମାନେ ବହୁତ ଗୁଡ଼ିଏ ଭକ୍ତ ବି ଏଠି ଅଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି ଦଶ ମହାବିଦ୍ୟା, ମୁଁ କହି ରଖୁଛି, ମାଆଙ୍କର ଗୋଟେ ଗୋଟେ ରୂପ, ଯେମିତିକି କାଳୀ, ତାରା, ଷୋଳଶୀ, ଭୈରବୀ, ମହାଲକ୍ଷ୍ମୀ, ପାଚଣୀ, ଏମିତି ବହୁତ ଗୁଡ଼ିଏ ରୂପ। ଏଇ ଯେଉଁ ମାଛ କଣ୍ଟାଟି ଦେଖୁଛନ୍ତି, ଏଇଟା ହେଉଛି ତିମି ମାଛ କଣ୍ଟା। ତ ଏଇଟା ମାଆଙ୍କ ପାଖରୁ ଉଦ୍ଧାର କରାଯାଇଥିଲା 1949 ମସିହାରେ ମୃତ ଅବସ୍ଥାରେ। ତ ଏଇଟା ସେବେଠୁ ଏହା ପୂଜା ପାଉଛି, ଏଇ ମାଛ କଣ୍ଟାଟି। ତ ଦେଖନ୍ତୁ, ଏଇଟା ମେରୁଦଣ୍ଡ ମାଛ କଣ୍ଟାର, ତିମି ମାଛର। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆସୁଛନ୍ତି କୋଣାର୍କ, ପୁରୀ ବୁଲିବା ପାଇଁ ମା ରାମଚଣ୍ଡୀ ପାଖରେ, ତ ଏଇ ପ୍ରଧାନ ଭାଇ ସେଠି ରହୁଛନ୍ତି। ତ ଭାଇଙ୍କ ସହିତ ଯୋଗାଯୋଗ କରିକି ଆସନ୍ତୁ ଏଠି। ତ ଏଠି ବହୁତ ସୁବିଧା ଅଛି ରହିବା ପାଇଁ, ପ୍ରଧାନ ପିକନିକ୍ ପଏଣ୍ଟ ଟେଣ୍ଟ ହାଉସ୍। ତ ଭାଇଙ୍କର ନମ୍ବରରେ କଣ୍ଟାକ୍ଟ କରିକି ଏମିତି ଆସନ୍ତୁ ଏଠିକି। ଏଠିକି ଯଦି ଆପଣ ଭୋଜି ଭାତ ବା ନାଇଟ୍ କ୍ଲବ୍ କରିବା ପାଇଁ ଆସୁଛନ୍ତି, ତ ଏଠି ଭାଇଙ୍କ ପାଖେ ଆଭେଲେବୁଲ୍ ଅଛି। ତ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରିକି ଆସନ୍ତୁ। ଆମେ ବି ଏଠିକି ଆସିଥିଲୁ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ରହିବା ପାଇଁ, ଭୋଜି ଭାତ କରିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏରିଆଟା। ତ ଫ୍ରେଣ୍ଡସ୍, ଆମର ଯେତେବେଳେ ବି ରୋଷେଇ ହୁଏ, ବାବୁଲ ଭାଇ ଆମକୁ ରୋଷେଇ କରିକି ଦିଏ ମା ଭଳିଆ। ତ ବାବୁଲ ଭାଇଙ୍କର ଗୋଟେ ଖାସିୟତ ଅଛି। ଆପଣ କିଶୋର ଭାଇନା ମଟନକୁ ତ ଯେମିତି ହେଲେ ଜାଣିଥିବେ। ତ କିଶୋର ଭାଇନା ବାବୁଲ ଭାଇଠୁ ଶିଖିକି ଯାଇଛନ୍ତି ମଟନ କରିବା, କେମିତି କ'ଣ ମଟନ କରିବା। ତ ବାବୁଲ ଭାଇ କିଶୋର ଭାଇନାକୁ ମଟନ କରିବା ଶିଖେଇଛନ୍ତି। ତ ଆମର ବି ଏଠି ବାବୁଲ ଭାଇ ମଟନ ରୋଷେଇ ଟିକେ କରିଥିଲେ। ଆମେ ଏଠି ସାଙ୍ଗ ସହିତ ଯିଏ ବି ଆସିଥିଲୁ, ତ ମଟନର ମଜା ନେଇଥିଲୁ, ଭରପୁର ମଜା ନେଇଥିଲୁ। ମଜା ନେଇ ବୁଲାବୁଲି କରିକି ମସ୍ତିଟେ ହେଇଥିଲା ସେଠି। ତ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ରୂପରେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।